ଆରବ୍ୟ ରଜନୀର ଅଜଣା କାହାଣୀ ଯୋଗାଯୋଗ ଲେଖକ ମନୋଜ ଦାସ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ଅନେକ ଦିନ ତଳର କଥା ଜଣେ ରାଜା ଥିଲେ ଯିଏକି ଅଧିକାଂଶ ସମୟ ଶିକାର ପଶା ଖେଳ ବା ମିତ୍ରମାନଙ୍କ ସହ ମଜାଗପ କରିବାରେ ବିତାଉଥିଲେ ତାଙ୍କ ସୌଭାଗ୍ୟ ସେ ପାଇଗଲେ ଜଣେ ଅତ୍ୟନ୍ତ ସାଧୁ ବୁଦ୍ଧିମାନ ତଥା ସୁଶାସକ ମନ୍ତ୍ରୀ ରାଜାଙ୍କ ଅଧିକାଂଶ କର୍ମଚାରୀ ଦୁର୍ନୀତିରେ ଅଭ୍ୟସ୍ତ ଥିଲେ କିନ୍ତୁ ଏ ମନ୍ତ୍ରୀ ଜଣକ ଆସିବା ପରେ କ୍ରମେ କ୍ରମେ ଶାସନ କଳରୁ ଦୁର୍ନୀତି ପ୍ରାୟ ଶେଷ ହୋଇଆସିଲା ବୋଲି କୁହାଯାଇପାରେ କୌଣସି କର୍ମଚାରୀ ଅସାଧୁ ହୋଇଯିବାର ପ୍ରମାଣ ମିଳିବା ମାତ୍ରେ ମନ୍ତ୍ରୀ ତାକୁ କର୍ମଚ୍ୟୁତ କରୁଥିଲେ କେହି ଅନ୍ୟାୟ କରୁଥିବାର ଜାଣିଲେ ମନ୍ତ୍ରୀ ତାହାଠାରୁ କ୍ଷମତା କାଢ଼ି ନେଉଥିଲେ ଫଳରେ ପ୍ରଜାମାନେ ମନ୍ତ୍ରୀଙ୍କ ପ୍ରତି ଗଭୀର ଶ୍ରଦ୍ଧା ପୋଷଣ କରିବାକୁ ଆରମ୍ଭ କଲେ ସେ ହୋଇ ଉଠିଲେ ଅତ୍ୟନ୍ତ ଜନପ୍ରିୟ କିନ୍ତୁ ସେତିକି ମାତ୍ରାରେ ସେ କର୍ମଚାରୀମାନଙ୍କ ପାଖରେ ହେଲେ ଅପ୍ରିୟ କେମିତି ସେମାନେ ମନ୍ତ୍ରୀଙ୍କୁ ଅପସାରିତ କରିବେ ସେହି ଚିନ୍ତାରେ ନାନାଦି ଷଡ଼ଯନ୍ତ୍ରର ଯୋଜନା କରି ଦିନାତିପାତ କରୁଥାନ୍ତି ସେମାନଙ୍କୁ ମିଳିଥିଲା ଗୋଟାଏ ସୁଯୋଗ ରାଜ୍ୟ ଅନ୍ତର୍ଭୁକ୍ତ ଗୋଟିଏ ଦୂର ମୁଲକରେ କିଛି ବିଭ୍ରାଟ ଦେଖାଗଲା ଦୁଇ ଧର୍ମ ମତାବଲମ୍ବୀ ଲୋକଙ୍କ ଭିତରେ ବାରମ୍ବାର ସଂଘର୍ଷ ହେଲା ସ୍ଥାନୀୟ ଶାସକମାନେ ଅବସ୍ଥା ଆୟତ୍ତକୁ ଆଣିପାରିଲେ ନାହିଁ ରାଜାଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ସେଠାକୁ ଗଲେ ସେ ରାଜଧାନୀ ଚାଲିଯିବା ମାତ୍ରେ ଅସାଧୁ କର୍ମଚାରୀମାନେ ରାଜାଙ୍କ ମିତ୍ରମାନଙ୍କୁ ହାତ କରି ଏମନ୍ତ ଏକ ଚକ୍ରାନ୍ତ କଲେ ଯାହାଫଳରେ ରାଜାଙ୍କ ଧାରଣା ହେବ ମନ୍ତ୍ରୀ ନିଜ ଜନପ୍ରିୟତାର ସୁଯୋଗ ନେଇ ତାଙ୍କୁ ସିଂହାସନଚ୍ୟୁତ କରିବାକୁ ମନସ୍ଥ କରିଛନ୍ତି ମନ୍ତ୍ରୀ ଦୂର ମୁଲକରେ ତିନି ମାସ ରହି ନିଜର ଧୈର୍ଯ୍ୟ ବୁଦ୍ଧି ଓ ସର୍ବୋପରି ସଦିଚ୍ଛା ଦ୍ୱାରା ସେଠାକାର ବିବାଦ ଲିପ୍ତ ଦୁଇ ସମ୍ପ୍ରଦାୟଙ୍କ ମଧ୍ୟରେ ଶାନ୍ତି ଫେରାଇ ଆଣିଲେ ଓ ହୃଷ୍ଟଚିତ୍ତରେ ରାଜଧାନୀକୁ ଫେରିଲେ କିନ୍ତୁ ଇଏ କ'ଣ ସେ ରାଜାଙ୍କୁ ଭେଟିବାର ସୁଯୋଗ ମଧ୍ୟ ପାଇଲେ ନାହିଁ ରାଜଧାନୀରେ ପ୍ରବେଶ କରିବା ମାତ୍ରେ ତାଙ୍କୁ ବନ୍ଦୀ କରି କାରାଗାରର ଗୋଟିଏ କକ୍ଷ ଭିତରେ ନିକ୍ଷେପ କରାଗଲା ମନ୍ତ୍ରୀ ଯତ୍ପରନାସ୍ତି ଆଶ୍ଚର୍ଯ୍ୟ ହେଲେ କିନ୍ତୁ କରଜୋଡ଼ କରି କହିଲେ ହେ ଭଗବାନ ତୁମ ଇଚ୍ଛା ପୂର୍ଣ୍ଣ ହେଉ ବିନା କ୍ଷୋଭରେ ସେ କାରାଗାରରେ କାଳଯାପନ କଲେ ତାଙ୍କ ପରିବାର ରାଜାଙ୍କ ପାଖକୁ ଯେତେ ଆବେଦନ ନିବେଦନ ପଠାଇଲେ ମଧ୍ୟ ରାଜା କିଛି ଶୁଣିଲେ ନାହିଁ ଦିନ ବିତି ଯାଉଥାଏ ମାସ ପରେ ମାସ ବର୍ଷ ପରେ ବର୍ଷ ହଠାତ୍ ଦିନେ ରାଜାଙ୍କର ମନେ ପଡ଼ିଲା ତାଙ୍କ ବାପା ମଧ୍ୟେ ମଧ୍ୟେ ଛଦ୍ମବେଶ ପକାଇ ରାଜ୍ୟଯାକ ବୁଲି ଲୋକଙ୍କ ଅବସ୍ଥା ଦେଖୁଥିଲେ ସେମାନଙ୍କ କଥାବାର୍ତ୍ତା ଶୁଣୁଥିଲେ ରାଜ୍ୟଯାକ ନହେଲେ ମଧ୍ୟ ଥରେ ଅନ୍ତତଃ ରାଜଧାନୀ ଭିତରେ ବୁଲି ଆସିଲେ ମନ୍ଦ ହୁଅନ୍ତା ନାହିଁ ରାଜା ଗୋଟାଏ ସନ୍ନ୍ୟାସୀ ବେଶ ପକାଇ ନଅରର ଗୋପନ ଦ୍ୱାର ଦେଇ ରାଜପଥକୁ ବାହାରିଗଲେ ଯାଉ ଯାଉ ସେ ଦେଖିଲେ ଗୋଟାଏ ଘର ଆଗରେ ଅନେକ ଲୋକ ଜମା ହୋଇଛନ୍ତି ସେମାନଙ୍କ କଥାବାର୍ତ୍ତାରେ ଆନନ୍ଦ ଏବଂ ଉତ୍କଣ୍ଠା ମିଶି ରହିଛି ରାଜାଙ୍କର ମନେ ପଡ଼ିଲା ସେ ଘରଟି ଖୋଦ ମନ୍ତ୍ରୀଙ୍କର ମନ୍ତ୍ରୀ ତ କାରାଗାରରେ ଏମାନେ ଏଠାରେ କାହାକୁ ଖୋଜୁଛନ୍ତି ନା କ'ଣ ଅନୁସନ୍ଧାନ କରୁଛନ୍ତି ଛଦ୍ମବେଶୀ ରାଜା ଯାଇ ଜନତା ସହିତ ସାମିଲ ହେଲେ ଲୋକଙ୍କ କଥାବାର୍ତ୍ତାରୁ ସେ ବୁଝିଲେ ସେମାନଙ୍କ ଧାରଣା ମନ୍ତ୍ରୀ ଆଜି କାରାଗାରରୁ ମୁକୁଳି ନିଜ ଘରକୁ ଫେରିବେ ଜଣେ କହୁଥାଏ ମନ୍ତ୍ରୀ ଯେ ନିର୍ଦ୍ଦୋଷ ଏତକ ବୁଝିବାକୁ ରାଜାଙ୍କୁ ଯାହା ସାତ ବର୍ଷ ଲାଗିଗଲା ଆଉ ଜଣେ ଟିପ୍ପଣୀ ଦେଲା ଆରେ ଭାଇ ଅବଶେଷରେ ରାଜା ବୁଝିଲେ ସେତିକି କ'ଣ ଯଥେଷ୍ଟ ଆଶାର କଥା ନୁହେଁ ଯେଉଁ ପ୍ରକାର ଖରାପ ଲୋକଙ୍କ ବେଷ୍ଟନୀରେ ସେ ରହିଛନ୍ତି ସାରା ଜୀବନ ସେ ସତ୍ୟଠୁ ଦୂରେଇ ରହିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଆଚ୍ଛା ମନ୍ତ୍ରୀ ଆଜି ମୁକୁଳି ଆସିବେ ବୋଲି ଖବର ଠିକ୍ ତ ଅବଶ୍ୟ ଠିକ୍ ନିଜେ ମନ୍ତ୍ରୀଙ୍କ ମୁହଁରୁ ଶୁଣିଛି ଜଣେ କର୍ମଚାରୀ ଲୋକଙ୍କ ମନ୍ତବ୍ୟ ଏଡ଼େ ସ୍ୱତଃସ୍ଫୁର୍ତ୍ତ ଏବଂ ଆନ୍ତରିକତାପୂର୍ଣ୍ଣ ଯେ ରାଜା ସେସବୁ ଶୁଣି ବଡ଼ ବିଚଳିତ ବୋଧ କଲେ
ସତ୍ୟତ ସେ ମିଥ୍ୟାବାଦୀମାନଙ୍କ ପ୍ରରୋଚନାରେ ସତ୍ୟନିଷ୍ଠ ମନ୍ତ୍ରୀଙ୍କ ପ୍ରତି କଠୋର ହୋଇନାହାନ୍ତି ତ? ମନ୍ତ୍ରୀଙ୍କ ମୁହଁ ଆଖି ଆଗରେ ଭାସି ଉଠିଲା, ସେ ମୁହଁ ମହତ୍। ଯେଉଁ କର୍ମଚାରୀମାନେ ତାଙ୍କ ସମ୍ପର୍କରେ ରାଜାଙ୍କ ମନରେ ଭୟଙ୍କର ଧାରଣା ସୃଷ୍ଟି କରିଥିଲେ, ସେମାନେ ତ ନାନା ପ୍ରକାର ମନ୍ଦ କାମ କରିବାର ପ୍ରମାଣ ରହିଛି। ମନ୍ତ୍ରୀ ତାଙ୍କୁ ରାଜ୍ୟଚ୍ୟୁତ କରି କି ଲାଭ ପାଇଥାନ୍ତେ? ସେ କେମିତି କେତେଜଣ ପାତ୍ରମିତ୍ରଙ୍କ କଥାରେ ଏତେ ପ୍ରଭାବିତ ହୋଇଗଲେ ଯେ ଥରେ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିବାକୁ ମଧ୍ୟ ମନ ବଳାଇଲେ ନାହିଁ। ଅଥଚ ରାଜ୍ୟ ସୀମାନ୍ତରେ ଶାନ୍ତି ଫେରାଇ ଆଣି ମନ୍ତ୍ରୀ କେଡ଼େ ସନ୍ତୋଷ ଭରେ ରାଜଧାନୀରେ ଆସି ପହଞ୍ଚିଥିଲେ। ତାଙ୍କୁ ରାଜା କି ପୁରସ୍କାର ଦେଲେ? ସେ ଯାହା ହେଉ, ମନ୍ତ୍ରୀ ଆଜି ମୁକ୍ତ ହୋଇ ଘରକୁ ଆସିବେ, ଲୋକଙ୍କର ଧାରଣା ହେଲା କେମିତି? ତାଙ୍କ ଆଦେଶ ବିନା ମନ୍ତ୍ରୀ ମୁକ୍ତ ହେବେ କେମିତି? ରାଜା ବିସ୍ମିତ ହୋଇ କାରାଗାର ଅଭିମୁଖେ ଚାଲିଲେ। କାରାଗାରର ମୁଖ୍ୟଙ୍କୁ ସେ ଗୋପଣରେ ନିଜ ପରିଚୟ ଦେଇ ଭିତରକୁ ଗଲେ ଓ ମନ୍ତ୍ରୀଙ୍କ କକ୍ଷ ଆଗରେ ଯାଇ ଠିଆ ହେଲେ। ମନ୍ତ୍ରୀଙ୍କ ଚେହେରା ଦେଖି ତାଙ୍କୁ କାନ୍ଦ ଲାଗିଲା, କିନ୍ତୁ ବନ୍ଦୀଙ୍କ ମୁହଁରେ ପ୍ରଶାନ୍ତ ଭାବ ଅତୁଟ ଥାଏ। ମନ୍ତ୍ରୀ ସନ୍ନ୍ୟାସୀ ରୂପୀ ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ନାହିଁ। ମଧ୍ୟେ ମଧ୍ୟେ ଅପରାଧୀମାନଙ୍କୁ ସୁପରାମର୍ଶ ଦେବା ନିମନ୍ତେ ସାଧୁ ସନ୍ନ୍ୟାସୀଙ୍କୁ କାରାଗାର ଭିତରକୁ ଅଣାଯାଏ। ମନ୍ତ୍ରୀଙ୍କ କାରାକକ୍ଷ ଖୋଲି ଦିଆଗଲା। ରାଜା ଯାଇ ମନ୍ତ୍ରୀଙ୍କ ସାମ୍ନାରେ ବସି ପଡ଼ିଲେ ଓ କଥାବାର୍ତ୍ତା ଆରମ୍ଭ କଲେ। ସେ ଦେଖିଲେ ମନ୍ତ୍ରୀ ଦୁସ୍ଥ ଓ ଦୁର୍ବଳ ଦେଖାଯିବା ସତ୍ତ୍ୱେ ତାଙ୍କ ମନରେ କୌଣସି ତିକ୍ତତା ନଥିଲା। ରାଜା ପଚାରିଲେ, ଆପଣଙ୍କ ଭଳି ଜଣେ ହିତୈଷୀଙ୍କୁ ଏତେ ଦିନ ଧରି କାରାରୁଦ୍ଧ କରି ରାଜା କେଡ଼େ ଅନ୍ୟାୟ କରିଛନ୍ତି? ସେଭଳି ମଣିଷ ରାଜା ବୋଲାଇବା ଉଚିତ ନୁହେଁ। ଆପଣ କ'ଣ ଭାବୁଛନ୍ତି? ମଣିଷ ମାତ୍ରେ ଭୁଲ ଓ ଭଲ ଉଭୟ କାମ କରିବାକୁ ସକ୍ଷମ। ଆଉ ଜଣେ ରାଜା ହେଲେ କୌଣସି ଭୁଲ କରିବ ନାହିଁ, ଏକଥା କିଏ କହିପାରିବ? ବର୍ତ୍ତମାନ ରାଜା ତ ରାଜ୍ୟ ପାଇଁ ପୁଣି କେତେ ଭଲ କାମ କରିଛନ୍ତି? ଉତ୍ତର ଦେଲେ ମନ୍ତ୍ରୀ, ଆଚ୍ଛା, ମୁଁ ଆଜି ଆସୁ ଆସୁ ଦେଖିଲି ଆପଣଙ୍କ ଘର ଆଗରେ ବହୁତ ଲୋକ ଜମା ହୋଇଛନ୍ତି। ସେମାନଙ୍କ ଧାରଣା ଆପଣ ଆଜି ମୁକ୍ତି ପାଇ ଘରକୁ ଯିବେ। ସେତିକି ନୁହେଁ, ଆପଣ ନିଜେ କୁଆଡ଼େ ଏକଥା କହିଛନ୍ତି? ରାଜା ଜଣାଇଲେ, ସତେ? ମନ୍ତ୍ରୀ ପ୍ରଥମେ ବିସ୍ମୟ ଭାବ ଦେଖାଇ ତାପରେ ବିଷାଦପୂର୍ଣ୍ଣ ହସ ହସିଲେ ଓ କହିଲେ, ମୁଁ ନିଜେ କହିଛି, ଗୋଟିଏ ଦୃଷ୍ଟିରୁ ଏହା ମିଥ୍ୟା ନୁହେଁ। ଏହାପରେ ମନ୍ତ୍ରୀ ଯାହା କହିଲେ ତାହା ସଂକ୍ଷେପରେ ଏହିପରି। 7 ବର୍ଷ ତଳେ ରାଜ୍ୟ ସୀମାନ୍ତରେ ନିଜ କର୍ତ୍ତବ୍ୟ କର୍ମ ଶେଷ କରି ସେ ରାଜଧାନୀକୁ ଫେରୁଥାନ୍ତି। ଗୋଟିଏ ନଈ ପାରି ହେଉଥାନ୍ତି ନିଜ ଦଳବଳ ସହ। ନୌକାରେ ବସିଥିବା ବେଳେ ତାଙ୍କୁ ଶୋଷ ଲାଗିଲା। ତାଙ୍କ ପରିଚାରକ ଗୋଟିଏ ସୁନା ଗିନାରେ ତାଙ୍କୁ କିଛି ପାନୀୟ ପରଷିଦେଲା। ସେ ଝୁଙ୍କି ପଡ଼ି ପାଣିରେ କ'ଣ ଗୋଟାଏ ଭାସି ଯାଉଛି ବୋଲି ଦେଖୁଥାନ୍ତି, ହଠାତ୍ ନୌକାଟି ଟିକିଏ ଦୋହଲିଗଲା ଏବଂ ଗିନାଟି ହାତରୁ ଖସି ପଡ଼ିଲା ଗଭୀର ଜଳରେ। ସେ ପାତ୍ରଟି ବହୁତ ମୂଲ୍ୟବାନ, ସେଥିରେ ହୀରା ଖଞ୍ଜା ହୋଇଥାଏ। ତେବେ ତାଙ୍କ ଦଳରେ ଥିଲା ଜଣେ ଓସ୍ତାଦ ବୁଡ଼ାଳି। ସେ ନଈ ଭିତରକୁ ଲମ୍ଫ ଦେଲା, କିନ୍ତୁ 4-5 ଥର ଡୁବ ଦେଇ ମଧ୍ୟ ସେ ଗିନାଟି ଉଦ୍ଧାର କରିପାରିଲା ନାହିଁ। ସନ୍ତରଣ କରୁ କରୁ ସେ ପଚାରିଲା, ଆଜ୍ଞା, ଠିକ୍ କେଉଁ ସ୍ଥାନରେ ଗିନାଟି ହାତରୁ ଖସିଗଲା କହିପାରିବେ? ମନ୍ତ୍ରୀ ସେତେବେଳେ ଅନ୍ୟମନସ୍କ ଭାବେ ତାଙ୍କ ହୀରା ମୁଦିଟି ଅଙ୍ଗୁଳିରୁ ବାହାର କରି ହାତରେ ଧରିଥାନ୍ତି। ମନ ତାଙ୍କର ସେ ହୀରା ଖଚିତ ସୁନା ଗିନା ପାଖରେ। ସେ କ'ଣ ଫୋପାଡ଼ୁଛନ୍ତି ନ ଭାବି ହୀରା ମୁଦିକୁ ହିଁ ଫିଙ୍ଗି ସ୍ଥାନଟିର ସୂଚନା ଦେଲେ। ପର ମୁହୂର୍ତ୍ତରେ ସେ ନିଜ ଭୁଲ ବୁଝିପାରି ଅବଶ୍ୟ ଦୁଃଖିତ ହେଲେ, କିନ୍ତୁ ସେ ଦୁଃଖ ମୁହୂର୍ତ୍ତକ ପରେ ବିପୁଳ ଆନନ୍ଦରେ ପରିଣତ ହେଲା। ବୁଡ଼ାଳି ନଈ ଗର୍ଭରୁ ଗିନାଟି ଉଦ୍ଧାର କରି ଉପରକୁ ଆଣିଲା। ଦେଖିଲା ବେଳକୁ ଗିନାଟି ଭିତରେ ରହିଛି ହୀରା ମୁଦି ଗୋଟିକ। ସେ ଅପୂର୍ବ ଶୁଭଙ୍କର ଯୋଗାଯୋଗ ଦେଖି ମନ୍ତ୍ରୀ ଭାବିଲେ, ସେ ଯେଉଁ କାମ ପାଇଁ ଯାଇଥିଲେ ତାହା ସଫଳ ହେଲା। ପୁଣି ଆଶ୍ଚର୍ଯ୍ୟଜନକ ଭାବରେ ମୂଲ୍ୟବାନ ଗିନା ଏବଂ ମୁଦି ସେ ଫେରିପାଇଲେ।
ଏଥିରେ ଯଦି କୌଣସି ଅଶୁଭ ଯୋଗାଯୋଗ ତାଙ୍କୁ ଯାତନା ଦେବ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତାହା ହିଁ ହେଲା, ସେ ରାଜଧାନୀରେ ପ୍ରବେଶ କରିବା ବେଳକୁ ତାଙ୍କୁ ସ୍ୱାଗତ କରିବା ତ ଦୂରର କଥା। ରାଜାଙ୍କ କଟୁଆଳ ଯାଇ ବନ୍ଦୀ କରି ସିଧା କାରାଗାରକୁ ନେଇ ଆସିଲା। ବନ୍ଦୀ ମନ୍ତ୍ରୀଙ୍କ ସହ କାରାଗାରର କର୍ମଚାରୀମାନେ ଅବଶ୍ୟ ଭଲ ବ୍ୟବହାର କରୁଥାନ୍ତି, କିନ୍ତୁ ବନ୍ଦୀମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଏ ତାହା ପ୍ରାୟ ଅଖାଦ୍ୟ। ମନ୍ତ୍ରୀଙ୍କର ଇଚ୍ଛା ହେଲା ଥରୁଟିଏ ସେ ଭଲ ଭାବରେ ଖିଆପିଆ କରିବେ। ସେ ଜଣେ କର୍ମଚାରୀଙ୍କୁ ତାଙ୍କ ମୁଦିଟି ବାହାର କରିଦେଲେ। ତାହା ବିକ୍ରି କରି ନଗରୀର ସବୁଠାରୁ ଉତ୍ତମ ପାଚକ ଦ୍ୱାରା ନାନାଦି ସୁଖାଦ୍ୟ ରନ୍ଧନ କରାଇ ଆଣିବାକୁ ଅନୁରୋଧ କଲେ। କର୍ମଚାରୀ ସେ ଅନୁରୋଧ ରକ୍ଷା କରି ତାର ଜଣେ ମିତ୍ର ସହଯୋଗେ ଗୋଟାଏ ବିରାଟ ଥାଳିରେ ପ୍ରାୟ 20 ପ୍ରକାର ସୁଖାଦ୍ୟ ଆଣି ତାଙ୍କ ଆଗରେ ଥୋଇଲା। ମନ୍ତ୍ରୀ ହରଷିତ ହେଲେ। ଥାଳି ଉପରେ କିଛି ଢାଙ୍କି ଦେଇ ସେ ପ୍ରାର୍ଥନାରେ ବସିଲେ। ପ୍ରାର୍ଥନା ଶେଷ ହେବା ବେଳକୁ ତାଙ୍କୁ ଖୁବ୍ ଭୋକ ଲାଗୁଥାଏ। ବହୁ ବର୍ଷ ପରେ ଥରେ ମନ ପୁରାଇ ଖାଇବେ ଏହି ଆଶାରେ ଢାଙ୍କୁଣୀଟି ଖୋଲିଦେବା ମାତ୍ରେ ଦେଖିଲେ 3-4 ଗୋଟି ମୂଷା ଥାଳିରୁ ବାହାରି ଲୁଚିଗଲେ। ଖାଦ୍ୟତକ ଅଛୁଆଁ ରହିଲା। ମନ୍ତ୍ରୀ ପାଣିତକ ପିଇ କର୍ମଚାରୀଟିକୁ କହିଲେ, ଏଡ଼େ ଦୁଃଖମୟ ଯୋଗାଯୋଗ ପରେ ଯଦି ପୁଣି କିଛି ସୁଖମୟ ଯୋଗାଯୋଗ ହୁଏ ତେବେ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ତାପରେ ସେ ପୁଣି କହିଲେ, କିଏ କହିବ, ହୁଏତ ହଠାତ୍ ରାଜାଙ୍କ ହୃଦୟ ପରିବର୍ତ୍ତନ ହେବ, ସେ ମୋତେ ମୁକ୍ତି ଦେବେ, ଘରକୁ ବାହୁଡ଼ି ଯିବି। ଏହାପରେ ସେ ହସିଲେ। କର୍ମଚାରୀଟି ଅଧାଅଧି ବୁଝିଲା। ସେ ଧରିନେଲା ଯେ ମନ୍ତ୍ରୀଙ୍କୁ ମୁକ୍ତି ମିଳିବ ବୋଲି ସେ ଖବର ପାଇଛନ୍ତି। ଆନନ୍ଦରେ ସେ କଥା ସେ ଅନ୍ୟ କେତେକଙ୍କୁ କହିଦେଇଥିବ। ପ୍ରଚାର ହୋଇଯାଇଛି ଯେ ମନ୍ତ୍ରୀ ଆଜି ଘରକୁ ଫେରୁଛନ୍ତି। ରାଜା ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ ନିଜ ଛଦ୍ମଦାଢ଼ି ବାହାର କରିଦେଲେ ଓ ମନ୍ତ୍ରୀଙ୍କ ହାତ ଧରି ନିଜ ଅନ୍ୟାୟ ଆଚରଣ ବାବଦରେ କ୍ଷମା ଭିକ୍ଷା କଲେ। ମନ୍ତ୍ରୀ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଜଣାଇଲେ ଓ ରାଜାଙ୍କୁ କହିଲେ, ମୋର କୌଣସି କ୍ଷୋଭ ନାହିଁ। 7 ବର୍ଷ କାଳ ମୁଁ ଯେ ଅଧିକାଂଶ ସମୟ ଈଶ୍ୱରଙ୍କୁ ସ୍ମରଣ କରିବାର ଏକାନ୍ତ ସୁଯୋଗ ପାଇଲି, ତାହା ତୁଳନାରେ ସମସ୍ତ କ୍ଲେଶ କିଛି ନୁହେଁ। ବିରାଟ ଶୋଭାଯାତ୍ରା ଯୋଗେ ମନ୍ତ୍ରୀଙ୍କୁ କାରାଗାରରୁ ରାଜପ୍ରସାଦକୁ ନିଆଗଲା। ରାଜଧାନୀରେ ଉତ୍ସବ ଲାଗିଗଲା, ଲୋକଙ୍କ ସ୍ୱତଃସ୍ଫୁର୍ତ୍ତ ଉତ୍ସାହରେ। ମନ୍ତ୍ରୀଙ୍କ ବିରୋଧରେ ହୋଇଥିବା ଚକ୍ରାନ୍ତରେ ଯେଉଁମାନେ ଯୋଗ ଦେଇଥିଲେ ସେମାନଙ୍କୁ ବନ୍ଦୀ କରାଗଲା, କିନ୍ତୁ ମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ସେମାନେ ଦଣ୍ଡରୁ ତ୍ରାହି ପାଇଲେ। ଲୋକେ ଅବଶ୍ୟ ସେମାନଙ୍କୁ ନାନା ପ୍ରକାର ବିଦ୍ରୁପ କରିବାକୁ ଛାଡ଼ିଲେ ନାହିଁ। ସେମାନଙ୍କ ଅବଶିଷ୍ଟ ଜୀବନକାଳ ଲଜ୍ଜା ଓ ସନ୍ତାପରେ ବିତିଲା।